ଆଜି ଆମ ସରକାରର, ଲୋକଙ୍କର ସରକାରର ଗୋଟିଏ ବର୍ଷ ଯେଉଁ ପୂରଣ ହେଇଛି ଆଉ ସେଇ ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛି ଆମ ସରକାର ଏବଂ ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଲାଗୁ ହୋଇଥିବା ସମସ୍ତ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ଅଧିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଅଛି ଆମ ସରକାରର, 2047ରେ ବିକଶିତ ଭାରତ ଗଠନ ହେବ ଏବଂ ଓଡ଼ିଶା ତା ନେତୃତ୍ୱ ନେବ। ଡବଲ ଇଞ୍ଜିନ୍ ସରକାରର ଏ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଥିପାଇଁ ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମାଜର ଚାରୋଟି ବର୍ଗଙ୍କୁ, ଚାରୋଟି ଜାତିଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଉ ସେଥିପାଇଁ ଯେଉଁ ଗରିବ ଲୋକମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ସେ ଗରିବ ଲୋକମାନଙ୍କ ଭିତରେ ଆଦିବାସୀମାନଙ୍କର ଭୂମିକା ଆଜି ଅଧିକ ଅଛି। ସେମାନଙ୍କର ଜୀବନ ଜୀବିକା ସହିତ ଭିତ୍ତିଭୂମି ଆଜି ନାହିଁ କହିଲେ ଚଳେ। ସେ କ୍ଷେତ୍ରରେ ଆଦିବାସୀମାନଙ୍କର ଏକ ଶକ୍ତି ସମାବେଶ, ଏ ସରକାରରେ ଆଦିବାସୀଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଜି ଆଦିବାସୀଙ୍କୁ ସରକାରଙ୍କର ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ଦିଆଯାଇଛି। ଆଜି ଅନେକ ଆଦିବାସୀ ବିଧାୟକମାନଙ୍କୁ ଆଜି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଏବଂ ବିଶେଷ କରିକିରି ଆଦିବାସୀମାନଙ୍କର ବିକାଶ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଏବଂ ବିଶେଷ କରିକିରି ଜଙ୍ଗଲ ଜମି ଅଧିକାର, ଜଙ୍ଗଲ ଜମି ଜଳ ଅଧିକାର, ଏହାକୁ କିଭଳି ଭାବରେ ତାଙ୍କ ଅଧିକାରକୁ ସେମାନଙ୍କୁ ପ୍ରଦାନ କରାଯିବ, ସେହି ଆଧାରରେ ଆଜି ମୟୂରଭଞ୍ଜର ଏ ବାରିପଦାରେ ଆଦିବାସୀ ଶକ୍ତି ସମାବେଶ। ମୁଁ ନିଶ୍ଚିତ ଭାବରେ ଆଜି କହିବା ପାଇଁ ଚାହେଁ, ସ୍ୱତନ୍ତ୍ର ଭାବରେ ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଏ ଜିଲ୍ଲା ଏକ ପଛୁଆ ଜିଲ୍ଲା ହିସାବରେ ଗତ ସରକାର ଏହାକୁ ଅଣଦେଖା କରିଥିଲେ ଏବଂ ସେଥିପାଇଁ ମୟୂରଭଞ୍ଜବାସୀ ଏହାର ଗତ ନିର୍ବାଚନରେ ଜବାବ ମଧ୍ୟ ଦେଇଛନ୍ତି ଏବଂ 9କୁ 9 ସିଟ୍ ବିଧାୟକ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇ ଆଜି ଦୁଇ ଦୁଇ ଜଣଙ୍କୁ ଆଜି ମନ୍ତ୍ରିମଣ୍ଡଳରେ ସାମିଲ କରାଇବା ଏବଂ ଇଏ ମୟୂରଭଞ୍ଜ ଜିଲ୍ଲା ପାଇଁ ତିନି ତିନି ଜଣ ଏମ୍ପି ଜିତିବା ଏବଂ ସର୍ବୋପରି ରାଜ୍ୟସଭାର ସାଂସଦ ମଧ୍ୟ ଏ ଜିଲ୍ଲାର ପ୍ରତିନିଧିତ୍ୱ କରିବା ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜି ଆମ ସରକାର ନେଇଛନ୍ତି। ଏଣୁ ଆଜି ଯେଉଁମାନେ ଅନୁନ୍ନତ ଜନଜାତି ଅଛନ୍ତି, ପିଭିଟିଜି, ତା ଭିତରେ ଦୁଇଟି ଜାତି ମୟୂରଭଞ୍ଜରେ ଅଛନ୍ତି ଏବଂ ସେଇଭଳି ଭାବରେ ଯେଉଁମାନେ ଆଦିବାସୀ ଅଛନ୍ତି, ସେମାନଙ୍କର ସାମୂହିକ ବିକାଶ ହେବା ପାଇଁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ପିଏମ୍ ଜନମନ, ଧରତୀ ଆବା ଉତ୍କର୍ଷ ଗ୍ରାମ ଯୋଜନା ଏବଂ ତାହା ସହିତ ଆମ ସରକାର ମଧ୍ୟ ଆଜି ଆଦିବାସୀମାନଙ୍କୁ ଗୁରୁତ୍ୱ ଆଜି ଆରୋପ କରିବା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଏ ଜରିଆରେ ସେମାନଙ୍କର କେମିତି ଆୟ ବଢ଼ିବ, ସେମାନେ ବର୍ଷ ତମାମ କାମ କେମିତି ପାଇବେ, ସେ ପରିବାରର ବିକାଶ କେମିତି ହେବ, ସେ ପରିବାରର ପିଲାମାନେ କେମିତି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ ସେମାନେ ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ହେବେ ନାହିଁ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବା ଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗୋଟିଏ ବର୍ଷ ଭିତରେ ଆମ ସରକାର ତାକୁ କାର୍ଯ୍ୟକାରୀ କରି ଆଜି ସଫଳତାର ନେତୃତ୍ୱ ଜାହିର କରିଛନ୍ତି। ତେଣୁ ସେହି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀଙ୍କୁ ଗୁରୁତ୍ୱ ଦେବା ଏବଂ ସର୍ବୋପରି ଆଜି ଆମ ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ବଡ଼ ଭୂମିକା ଆମେ ନେଉଛୁ। ଆଉ ସେଥିପାଇଁ ଆମର ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛୁ। ସମୃଦ୍ଧ ଓଡ଼ିଶା ଗଠନ ହେବ ଲୋକଙ୍କର ସାହାଯ୍ୟ ସହଯୋଗରେ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବୁ। ଧନ୍ୟବାଦ।